ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଏହି ଯୋଗ ଦିବସ ଉପଲକ୍ଷେ ଆଜି କେବଳ ଭୁବନେଶ୍ୱର ନୁହଁ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ସାଧାରଣ ବ୍ୟକ୍ତିଠୁ ଆରମ୍ଭ କରି ବିଭିନ୍ନ ସ୍ଵେଚ୍ଛାସେବୀ ସଂଗଠନ କଥା କୁହନ୍ତୁ ବିଭିନ୍ନ ବର୍ଗର ଲୋକମାନେ ଆଜି ଯୋଗ ଦିବସ ପାଳନ କରୁଛନ୍ତି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ସ୍ଥିତ ଖାରବଳ ପାର୍କ ଅଛି ସେଠାରେ ବର୍ତ୍ତମାନ ଯୋଗ ଦିବସ ପାଳନ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଇଏ ହେଉଛି ଆର୍ଏସ୍ଏସ୍ ପକ୍ଷରୁ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଯୋଗ ଦିବସ ଦିବସ ପାଳନ କରାଯାଉଛି ସମସ୍ତେ ପାଖାପାଖି ସକାଳ ସାଢ଼େ ପାଞ୍ଚରୁ ଏଠି ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ କଥା ଆପଣ କହିପାରିବେ ମହିଳାଙ୍କ କଥା କୁହନ୍ତୁ ଛୋଟ ଛୋଟ ଶିଶୁମାନଙ୍କ କଥା କୁହନ୍ତୁ ବା ବୟସ୍କ ଲୋକମାନଙ୍କ କଥା କୁହନ୍ତୁ ବିଭିନ୍ନ ବର୍ଗର ଲୋକମାନେ ଆଜି ଯୋଗ ଦିବସ ପାଳନ କରୁଛନ୍ତି କାହିଁକିନା ଯୋଗ ହେଉଛି ଭାରତର ଏକ ଅନନ୍ୟ ପରମ୍ପରା ଯାହାଦ୍ୱାରା ସମସ୍ତଙ୍କ ଶାରୀରିକ କଥା କୁହନ୍ତୁ ଆଧ୍ୟାତ୍ମିକ କଥା କୁହନ୍ତୁ ଗୋଟିଏ ଅଭ୍ୟାସ ଇଏ ଗୋଟେ ଅଭ୍ୟାସ ପ୍ରତିଦିନ ଅଭ୍ୟାସ ଯେଉଁଠି ଆମ ମନକୁ ସୁଦୃଢ଼ ରଖିଥାଏ ଶାରୀରିକ ସ୍ଥିତିକୁ ମଧ୍ୟ ସୁଦୃଢ଼ ରଖିଥାଏ ଥାଏ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବା ଯୋଉମାନେ ଯୋଗ ପ୍ରଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ଯୋଗ କରୁଛନ୍ତି କେତେବେଳ ଠୁ କଲେଣି ଏବଂ ଏ ଅଭ୍ୟାସ କେବେଠୁ ଆରମ୍ଭ କଲେଣି ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବା ଆମ ସହିତ ଯୋଗ ପ୍ରଶିକ୍ଷକ ଅଛନ୍ତି ସାର୍ ଆଜି ଯୋଗ ଦିବସ ଆପଣମାନେ ପାଳନ କରୁଛନ୍ତି ସମସ୍ତେ ଆଜି ଯୋଗ ଦିବସ କରୁଛନ୍ତି କେବଳ ଭୁବନେଶ୍ୱର ନୁହେଁ ସବୁଠି ହେଉଛି କ'ଣ କହିବେ ଯୋଗ କେତେ ଗୁରୁତ୍ୱପୂର୍ଣ୍ଣ ନିଜ ଜୀବନରେ ଗୋଟେ କଥା କୁହାଯାଇଛି କର ଯୋଗ ରହ ନିରୋଗ योग निरोग रहा आजिकाली जो मेडिसिन बाहर लाई आम टेम्पोरारी फायदा तो दौर कि एलोपाथिक हो आयुर्वेदिक होमिओपाथी हो, हो। तो साइड इफेक्ट रही कि तो निरोग रहाँ और कौन सैड इफेक्ट ना तेनाली तो मेड कौन निरोग रखे तो योग प्राणायाम हो श्रेष्ठ साधन श्रेष्ठ उपाय आपु पचास रु ठी जान आज उपस्थित अच्छा पाक टिके खराब थे तो आम शताधिक आशा रखीलु आ पचास ठी जन बर्तमान आम छुरी साढ़े सत्य प्रोग्राम रखी मन हुए योग हूँ प्रतिदिन दिनचर्या करे जी जो प्रतिदिन दिनचर्या भाव जोड़ीदे फायदा आम प्रत्यक्ष देखा आ सहित ନିରୋଗ ରହିବା ସହିତ ମନର ଶାନ୍ତି ଆଉ ଆଧ୍ୟାତ୍ମିକ ଆଡ଼କୁ ମନ जेते जो संसार रे संसारे रे, कुसंस्कार बढ्छ तार गोटे निराकरण जे मनको नियन्त्रण नि जोग प्रशिक्षक जो भावना शिखाउ प्रत्येक व्यक्ति मेकम सबुदिन जोग्दाद्वारा द्वारा मन र जो खराब स्थिति रहिथाए मानसिक स्थिति अनेक समय समस थाए ता दूरीभूत गरिहे विभिन्न प्राणायाम आपु विभिन्न प्रकार गर्ुन इच्छा को शांत रखे म को निरोग रखे समस्ते जुन चाहिँ आउने महिलाउँदै तर प्रतिक्रिया ना म्याडम आप सालु देखि आसिक जो प्राय प्रायः सहित अनेक महिला छोट पि अहिले जो केते गुरुत्वपूर्ण जोग त जीवन बहुत गुरुत्वपूर्ण माने गुत्वपूर्ण मनको नियन्त्रण गरेकोसहित स्वास्थ्यप

जोग अभ्यास म सूक्ष्म व्यायाम व्यायाम ता छा प्राणायाम जो भने वयस्कि प्राणायाम आवश्यक प्राणायाम कि साइड इफेक्ट नै लो बीपी हाई बीपी जो म समस्या अहिले प्राणायामसुविधा प्रचार प्रसार दरकार ଆପଣ ଶୁଣୁଥିଲେ ଜଣେ ମହିଳା ମଧ୍ୟ କହୁଥିଲେ ଯେ ଯୋଗର ପ୍ରଚାର ପ୍ରସାର ମଧ୍ୟ ବେଶ୍ ଆବଶ୍ୟକ କାହିଁକିନା ସମସ୍ତଙ୍କୁ ଯୋଗର ଆବଶ୍ୟକତା ଅଛି ଆଉ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ ପଚାରିବା କଥା ହେବା ଯେ ସମସ୍ତେ ଆଜି ଯେତେବେଳେ ଯୋଗ କରୁଛନ୍ତି କୌଣସି ବର୍ଗର ଏଠି କୌଣସି ରୁଲ ନାହିଁ କିଏ ଆସିବେ କିଏ ନ ଆସିବେ ତେଣୁ ପଚାରିବା ସାର୍ ଆପଣ ମଧ୍ୟ ଆଜି ଯୋଗ କରିବା ପାଇଁ ଆସିଛନ୍ତି ଘରେ ସବୁଦିନ କରନ୍ତି ମୁଁ ନିତ୍ୟ ଘରେ ଯୋଗ କରୁଛି ଯେତେବେଳେ ରାମଦେବ ବାବାଙ୍କର ଆସ୍ଥାଚାନ ପ୍ରୋଗ୍ରାମ ଆସୁଛି ପାଞ୍ଚଟାରୁ ସେ ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଉଛି ପାଞ୍ଚଟାରୁ ସାଢ଼େ ସାତଟା ପର୍ଯ୍ୟନ୍ତ ନିୟମିତ ଭାବରେ ଯୋଗ କରୁଛି ଯୋଗ କରିବା ଦ୍ୱାରା ମନ ଏକାଗ୍ର ରୁହେ ତାପରେ ମନ ଏକାଗ୍ର ରହିଲେ ମନ ଶାନ୍ତି ଆସେ ଏବଂ ଆମର ସମସ୍ତ ପ୍ରକାର ଶରୀର ସୁସ୍ଥ ରହିବ ସୁସ୍ଥ ରହିବା ଫଳରେ आमे निरोग रहिबा निरोग रहिले आमे सब प्रकार कर्म ठीक भाबर करि परिबा जोग सहित मणीश्वर केते तालु केते प्रचार प्रसार हवा दरकार जोगर जोगर प्रसार प्रसार वर्तमान रामदेव आमंकर समग्र विश्व रे डंका बाजी जी एवं ता फल रे आजि घर घरै जोग करा जाउची एपरकि अमे निजे गोटे जग केंद्र गावरे करजू जो आज भी सेठी सम गा जे जज भी से बी आसिकेंद्र रिचं बर्तमान जग चालीची जेतू मुवनेश्वर अशी तणुकरी निहाती निहाती दरकार ଆଚ୍ଛା ଆପଣ ଶୁଣୁଥିଲେ ମଧ୍ୟ ସମସ୍ତେ ଆଜି ଯୋଗ କରୁଛନ୍ତି ଏବଂ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାମାନେ ସମସ୍ତେ ଆଜି ଯୋଗ କରୁଛନ୍ତି କାହିଁକି ନା ଯୋଗର ଆବଶ୍ୟକତା ବେଶ୍ ଅଧିକ ଅଛି ଆଉ ଜଣେ ପଚାରିବା ଛୋଟ ପିଲା ଆମ ସହିତ ଯୋଡ଼ି ହୋଇଛନ୍ତି ପୁଅ ତମ ନାଁ କ'ଣ ପ୍ରୟାଗରାଜ ସାହୁ ଆଚ୍ଛା ଆଜି ଯୋଗ ଦିବସ ଯୋଗ କରିବା ପାଇଁ ଆସିଛ ଯୋଗ କେତେ ଇମ୍ପୋର୍ଟାଣ୍ଟ ଭାବ କ'ଣ କ'ଣ ଯୋଗ କଲେଣି ଆଜି ଆଜି କରିଛୁ ପ୍ରାଣାୟାମ କରିଛୁ ଆଉ

निरोग रक्षापी जोगर बेस आवश्यकता अच्छे भुवनेश्वर भिडो जर्नालीस्ट देवेंद्र मल्लिक सह स्वप्नांजल महांती अर्गस न्यूज